ଖରା ନଦୀ ବିପଦପୂର୍ଣ୍ଣ ଜଳଯାତ୍ରା, ଯାତାୟାତ ପାଇଁ ଭରସା ସାଜିଛି ଡଙ୍କା। ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନଈକୂଳ ବାସିନ୍ଦାଙ୍କ ଦୁରାବସ୍ଥା। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ବୈତରଣୀ ନଦୀର ଗୋଟିଏ ପାର୍ଶ୍ୱରେ ହାଟଡିହି ବ୍ଲକର ପାଞ୍ଚରୁ ଉର୍ଦ୍ଧ୍ୱ ପଞ୍ଚାୟତ ଆମ୍ବ ନଦୀ ଘାଟ ଦେଇ ନଦୀ ପାର ହୋଇଥାନ୍ତି। ଠିକ୍ ସେହିପରି ଅପର ପାର୍ଶ୍ୱରେ ଘସିପୁରା ବ୍ଲକର ପାଞ୍ଚରୁ ସାତଟି ପଞ୍ଚାୟତ ବୈତରଣୀ ନଦୀର ଏହି ଘାଟ ଦେଇ ପାର ହୋଇଥାନ୍ତି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବରିଷ୍ଠ ନାଗରିକ ଏପରିକି ଯାନବାହନ ସହ ଲୋକଙ୍କୁ ଟଙ୍କାରେ ନଦୀ ପାର ହେବାକୁ ପଡ଼ୁଛି, ଫଳରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘ 3.5 ବର୍ଷ ହେଲା ବ୍ରିଜ୍ କାମ କମ୍ପ୍ଲିଟ୍ ହୋଇନି, ସେ ବନ୍ଦ ହୋଇକି ରହିଛି। ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଛନ୍ତି, ଯେଉଁ ବେପାରୀ ଭାଇମାନେ ଯେଉଁ ହଇରାଣ ହନ୍ତସତ ହୋଇକି ବସ୍ତା ଟେକ ଇଏ କର ଡଙ୍ଗାରେ ବହୁତ ହଇରାଣ ହେଉଛନ୍ତି। ଗାଡ଼ି ମଟର ବି ବହୁତ କାରବାର କରୁଛି, ଡେଲି ପ୍ରାୟ ଶହ ଶହ ଲୋକ ଏପଟେ ଯିବା ଆସିବା କଲା ଭିତରେ ବି ମାନେ ବହୁତ ହଇରାଣରେ ସମ୍ମୁଖୀନ ହେଉଛନ୍ତି ଲୋକମାନେ। 2-4 ଘଣ୍ଟା 5 ଘଣ୍ଟା ଏମିତି ଅପେକ୍ଷା କରୁଛନ୍ତି। ବୁଲିକି ସେପଟକୁ ଯିବା ପାଇଁ ହେଲେ ଆନନ୍ଦପୁର ପଟେ ଆମର ସେ ବ୍ରିଜ୍ ପଟେ 30-40 କିଲୋମିଟର ଆମର ଡିଷ୍ଟାନ୍ସ ହୋଇଯାଉଛି। ବହୁତ ହଇରାଣରେ ଲୋକମାନେ ଯାତାୟାତ କରୁଛନ୍ତି। ସେପଟରେ ମେଡ଼ିକାଲ ରହୁଛି, ପ୍ଲାଣ୍ଟ ରହୁଛି, ବିଭିନ୍ନ ପ୍ରକାର ସବୁ ଦୁର୍ଘଟଣା ବହୁତ ଘଟିଛି। ଦୁର୍ଘଟଣା ମାନେ କହିବାକୁ ଗଲେ ପ୍ରାୟ ବର୍ଷରେ ଥରେ ଦୁଇ ଥର ଡଙ୍ଗାରେ ମାନେ ବିପଦ ସଂକୁଳରେ ଲୋକ ଯିବା ଆସିବା କଲା ଭିତରେ ବି ଲୋକ ବଞ୍ଚିକି ବି ଆସିଛନ୍ତି ନଈରୁ। ଅସୁବିଧାରେ ଯିବା ଆସିବା କରୁଛନ୍ତି, ଆଉ ଅସୁବିଧା କ'ଣ ଅଛି? ତଥାପି ସେମିତି କିଛି ଘଟଣା ଭୟ ରହୁଛି, ମୋଟରସାଇକେଲ ଟିକେ ନେଇକି ଡଙ୍ଗାରେ ଧର 4-5 ମୋଟରସାଇକେଲ ଗଲାବେଳକୁ କେତେବେଳେ ବୁଡ଼ିଯିବ ଇଏ କରିବ, ଏଇଟା ଭୟ ରହୁଛି ମଣିଷଙ୍କ ମନ ଭିତରେ। ଆଉ ବି ବଡ଼ି ଫଡ଼ି ଆସିଲେ କି ବର୍ଷା ପବନ ହେଲେ ବି ଡଙ୍ଗା ଯାଇପାରୁନି ସେପଟକୁ, ସ୍କୁଲ କଲେଜ ଯିବାକୁ କଲେଜ ବି ଯାଇପାରୁନାହାନ୍ତି ପିଲା, ପିଲା ସବୁବେଳେ ରହୁଛନ୍ତି ଧର ବର୍ଷା ହେଲା ଆଉ ପିଲା ଯାଇପାରିଲେନି ଏୟାରପୋର୍ଟକୁ। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ପ୍ରଶାସନିକ ସ୍ତରରେ ନଦୀ ଘାଟର ତଳ ପାର୍ଶ୍ୱରେ ଏକ ସେତୁ ନିର୍ମାଣ ହୋଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାକୁ ତୁରନ୍ତ ଶେଷ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ଏଇ ଯିବା ଆସିବା ତ ବହୁତ ଅସୁବିଧା ହେଉଛି, ନଦୀ ଅଧିକ ବଢ଼ି ହେଲେ ନଦୀରେ ଯାଇ ଆସି ହେଉନି, ଡଙ୍ଗା ବି ନେବା ପାଇଁ ଭୟ ଚାଲିଛି। ଏ ବ୍ରିଜ୍ ଫ୍ରିଜ୍ ହେଲେ ସୁବିଧା ହେଲେ ଯେ ଯିବା ଆସିବା ସୁବିଧା ହୁଅନ୍ତା। ଆମେ ଦେଖିବାକୁ ଯାଇଥିଲେ ଯେ ଆମେ ସ୍ୱତନ୍ତ୍ର ଜ୍ୱଳନ୍ତ ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କି ହୋଲି ଡଙ୍ଗାରେ କେଉଁ ଭଳିଆ ଛୋଟ ଛୁଆମାନଙ୍କ ପାଖରୁ ଆରମ୍ଭ କରିକି ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ କିପରି ଭାବରେ ଯାତାୟାତ କରୁଥିଲେ, ଏବଂ ତା ସହିତ କେଉଁ ଭଳିଆ ହଇରାଣ ହରକତରେ ସେମାନେ ଯାତାୟାତ କରୁଛନ୍ତି, ଏବଂ ସେପଟିକି ଗଲେ ମାନେ ତାଙ୍କର ସମ୍ପୂର୍ଣ୍ଣ ଉପରେ ନିର୍ଭର କରୁଛନ୍ତି ସେପଟ ରାସ୍ତାଟିକୁ। କିନ୍ତୁ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଯଦି ପୋଲଟିକି ତାଙ୍କର ସମ୍ପୂର୍ଣ୍ଣ ହୋଇପାରନ୍ତା ତାହେଲେ ବହୁତ ଖୁସି ସେମାନେ ହୋଇପାରନ୍ତେ। କେନ୍ଦୁଝର ଆନନ୍ଦପୁର ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ ଦର୍ଗ ଷ୍ଟଡି।